ଆଜି ସଂକ୍ରାନ୍ତି ଥିଲା ତ ସକାଳୁ ଉଠି ଗାଧୋଇ ପାଧୋଇ ରେଡ଼ି ହେଇଯାଇ ପୂଜା କାମ ସାରି ଆସିଗଲି ରୋଷେଇ ଘରକୁ। ମିଶ୍ର ଯାଇଥିଲେ ମନ୍ଦିରରୁ, ଆସିଲା ପରେ କହିଲେ ସାବି ଚାଉଳ ପଣା କରିବ ପରା, କାହିଁ ତମ ପଣା? ମୁଁ କହିଲି ଆରେ ପୁରା ରେଡ଼ି ହେଇକି ଅଛି। ଏଠି ମୁଁ କିଛି ଡାଳିମ୍ବ, ଏପଲ୍, କଦଳୀ, ନଡ଼ିଆ ଆଉ ଗୁଡ଼କୁ ଚପ୍ କରି ରଖିଦେଇଥିଲି, ସେଗୁଡ଼ାକ ପକେଇଦେଲି ଆଉ କ୍ଷୀର ପକେଇଦେଲି, ଭଲସେ ତାକୁ ହାତରେ ମିକ୍ସ କରି ରେଡ଼ି ହେଇଯାଇଥିଲା। ଯେମିତି ଆମ ଓଡ଼ିଶାରେ 12 ମାସରେ 13 ପର୍ବ, ଛୋଟ ଛୁଆବେଳେ ମୋ ବୋଉ ଯେତେବେଳେ ଉପବାସ କରୁଥାଏ ମୁଁ ଜଗି ବସିଥାଏ ମୋ ବୋଉ କେତେବେଳେ ମନ୍ଦିରରୁ ଆସିବ ଆଉ ସାବି ଚାଉଳ ପଣା ଦେବ। ଏତେ କିଛି ସାମାନ ପଡ଼ୁନଥିଲା, କିନ୍ତୁ ତା ହାତରୁ ଯେଉଁ ଭଲ ପାଇବା ମିଶିକି, ଯେଉଁ ସ୍ନେହ ମିଶିକି ତା'ର ଟେଷ୍ଟଟା ବଢ଼େଇ ଦିଏ, ଆଉ ବା କ'ଣ କହିବି। ମା ହାତରୁ ପୁରା ସବୁକିଛି ଅମୃତ ଲାଗେ। ଯେବେ ବି ମୁଁ ସାବି ଚାଉଳ ପଣା ପିଏ ମନେ ପଡ଼ିଯାଏ ସେଇ ପିଲାଦିନ କଥା। ଆଉ ବାସ୍ ଲାଷ୍ଟରେ ଟିକେ କାଜୁ ଛିଞ୍ଚି ଦେଲି, ହଜବେଣ୍ଡକୁ ଦେଇଥିଲି, ସେ ତ ଖାଇକି ପୁରା ଖୁସି ହେଇଯାଇଥିଲେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।